କିଏ ଜିତେ କିଏ ହାରେ ମିନିଟ୍ ଟୁ ୱିନ୍। ନମସ୍କାର, ମୁଁ ଏଲି, ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି କିଏ ଜିତେ କିଏ ହାରେ ମିନିଟ୍ ଟୁ ୱିନ୍। ତ ମୁଁ ଆସି ଏବେ ପହଞ୍ଚି ଯାଇଛି ପୁରୀ ଜିଲ୍ଲା ପାଖରେ ଗୋଟେ ବଢ଼ିଆ ଗାଁ। ଆପଣ ଭାବୁଥିବେ ପୁରୀ ଜିଲ୍ଲାକୁ ଆଜି ଏଲି କ'ଣ ହଠାତ୍ ପଳେଇଛି ଆମ ଆଡ଼େ ପଳେଇଆସିଛି? ଆଚ୍ଛା, ଆପଣଙ୍କ ଏରିଆକୁ ତ ମୁଁ ନିହାତି ଆସିଛି, କିନ୍ତୁ ମୁଁ ଯେଉଁ ଗାଁକୁ ଆସିଛି ସେଇ ଗାଁଟା ପ୍ରଥମେ ଆମେ ଜାଣିନେବା ନିହାତି ଦରକାର କି ଆମେ କେଉଁ ଗାଁରେ ଆଜି ଆମ ଟିମ୍ ଆସି ପହଞ୍ଚିଯାଇଛି। ମୁଁ ଏବେ ଆସି ପହଞ୍ଚିଯାଇଛି ମାଳି ବରାଇ ଗାଁରେ। ତ ଏଇ ଗାଁରେ କଥା ହିସାବରେ ଆମେ ଯେତିକି ଶୁଣିଛୁ, ଆମେ ଯେତିକି ଜାଣିଛେ କି ଏଇ ଗାଁରେ କଳାକାର ଆଜ୍ଞା ବହୁତ ଅଧିକ ଅଛନ୍ତି, ଆଉ ଏମାନେ କଳାକାରକୁ ଭାରି ଭଲ ପାଆନ୍ତି, କଳା ସଂସ୍କୃତି ପରମ୍ପରାକୁ ମଧ୍ୟ ଭାରି ଭଲ ପାଆନ୍ତି। ତ କଳାକାର ଗାଁ ମାନେ ଆମେ କାହିଁକି ଛାଡ଼ିବା, ଆମେ ବି ଏଇ ଜାଗାକୁ ଆସିବା, ଆଉ ସେମାନଙ୍କ ଭିତରେ ଥିବା ସେଇ ଅଭିନୟର ସେଇ ସବୁ ଯେଉଁ କ୍ରୀଡ଼ା ନା ତାକୁ ବାହାର କରିବା। କାହିଁକିନା ମୁଁ ଜାଣେ, ମୁଁ ଗୋଟେ କଳାକାର ହିସାବରେ ବି ମଧ୍ୟ କହିବି, ଯେଉଁମାନଙ୍କୁ ଆକ୍ଟିଂ ଜଣାଥାଏ, ଯେଉଁମାନେ କେବେ ବଡ଼ ବଡ଼ ପ୍ଲାଟଫର୍ମ ପାଇନଥାନ୍ତି, ସେମାନେ ସବୁବେଳେ ଗୋଟେ ଛୁଟିଆ ଅପେକ୍ଷାରେ ଥାଆନ୍ତି ଯେ ସେମିତି ଅପରଚ୍ୟୁନିଟି କେବେ ତାଙ୍କୁ ମିଳିବ ଯେଉଁଠି ସେମାନେ ଗୀତ ଗାଇପାରୁଥିବେ, ଡାଇଲଗ୍ କହିପାରୁଥିବେ, ଚାରି ପାଞ୍ଚଟା ଲୋକ ଦେଖିପାରୁଥିବେ, ତାଙ୍କୁ ଆପ୍ରିସିଏଟ୍ କରୁଥିବେ। କିନ୍ତୁ ଆମ ଗାଁ ଲୋକଙ୍କୁ ସେମିତିକା ମୌକା ସବୁବେଳେ ମିଳେ ନାହିଁ, ବହୁତ କମ୍ ମିଳେ, ଆଉ ଯେତେବେଳେ ମିଳେ ଆମ ଗାଁ ଲୋକ ଜମା ଛାଡ଼ନ୍ତିନି, ବହୁତ ବଢ଼ିଆ ଭାବରେ ଆକ୍ଟିଂ କରନ୍ତି, ବଢ଼ିଆ ଭାବରେ ପର୍ଫମାନ୍ସ ଦିଅନ୍ତି। ତ ଆଜି ବି ମଧ୍ୟ ମୁଁ ଏ ଗାଁକୁ ଆସିଛି, ମୋ ମନ ଭିତରେ ଗୋଟିଏ ଇଚ୍ଛା, ସମସ୍ତଙ୍କ ଭିତରେ ଯାହା ବି ଇଚ୍ଛା ଅଛି ସବୁକିଛି ଆମେ ପୂରଣ କରିକି ଯିବା। ତାହେଲେ ଡେରି କ'ଣ ପାଇଁ, ଦେଖିଲେ କେତେ ସୁନ୍ଦର ଭାବରେ ଆମ ଗାଁ ଲୋକ ଆମକୁ ସ୍ୱାଗତ କରିକି ଆଣିଲେ। ଏବେ ଚାଲନ୍ତୁ ଡିରେକ୍ଟଲି ଗାଁ ଭିତରକୁ ଆମେ ଏଣ୍ଟ୍ରି କରିବା, ଗାଁ ଲୋକଙ୍କ ସହିତ ବହୁତ କଥାବାର୍ତ୍ତା ହେବା, ସେମାନଙ୍କ ଭିତରେ ଥିବା ସବୁ ଟ୍ୟାଲେଣ୍ଟକୁ ବାହାର କରିବା। ଡେରି କ'ଣ ପାଇଁ, ଚାଲ। ହରି ବୋଲ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ଦଶମେ ଶ୍ରୀ ଗୁରୁ ବୈଷ୍ଣବ কি সুন্দর আহা কি আনন্দময় এই বিশাল সংসার ধন্য মহাপ্রভু মহিমা তুম্ভর ওটে অনন্ত অপার ধন্য মহা ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବର ସମତି ଜ୍ୟୋତି ରାଶି ତୁମରି କୁସୁମ ପ୍ରତି ପ୍ରଭାତରେ ଆନନ୍ଦେ ଉଠଇ ମାତି ତୁମରି ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି ତେଣୁ ଏ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜେ ନିତ୍ୟ ନୀତି ସୁଖ ସଂସାରେ ଦେଖିଲେ କେମିତି
ଆମ ଗାଁ ଲୋକମାନେ ଆମକୁ ସ୍ୱାଗତ କରିକି ନେଇ ଆସିଛନ୍ତି ଆମ ଗାଁକୁ। ଆଉ ଆମେ ଆମ ଗାଁରେ ପହଞ୍ଚି ଯାଇଛୁ। ଆଉ ସବୁ ଗାଁରେ ଯଦି ଆମେମାନେ ଏମିତି ଟିକେ ହରିନାମ ନ ହେବ, କୀର୍ତ୍ତନ ଟିକେ ନ ବାଜିବ, ତାହେଲେ ଶୁଭଟା ଲାଗିବ ନାହିଁ। ତେବେ ମନ ବି ଶୁଭ, ମନ କହୁଛି ଆହୁରି କିଛି ଭଲ ହେବ, ଆହୁରି ବହୁତ କିଛି ଆମେ ଏଇ ଗାଁରେ ମସ୍ତି ଆପଣମାନଙ୍କୁ ଦେଖାଇବୁ। ବହୁତ ସାରା ଟ୍ୟାଲେଣ୍ଟ ସମସ୍ତଙ୍କ ଭିତରୁ ଖୁନ୍ଦି ଖୁନ୍ଦି କରି ବାହାର କରିବୁ। ଆଉ ନୋ ଡାଉଟ୍ ଆଜିର ଏଇ ଏପିସୋଡ୍ ଆପଣମାନେ ଫୁଲ୍ ଏନ୍ଜୟ କରିବେ। କିନ୍ତୁ ଆମେ ଏଇ ଏପିସୋଡ଼ରେ ଖାଲି ଗୋଟିଏ ଏପିସୋଡ଼ରେ ସାରିବୁନି, ଏଇ ଗାଁରେ ଆମେ ଆହୁରି ଗୋଟେ ଏପିସୋଡ଼ ରହିବୁ। ତାହେଲେ ଆସନ୍ତୁ ଆଜିର ଏପିସୋଡ଼ ଆଉ ଆରମ୍ଭ କରିବା ଫଟାଫଟ। ତା ସହିତ ଆମ ଗାଁ ଲୋକମାନେ ଫୁଲ୍ ଏକ୍ସାଇଟେଡ଼୍ ହୋଇକି ଅଛନ୍ତି, ଆପଣମାନେ ବି ଟିଭି ସାମ୍ନାରେ ଥାଆନ୍ତୁ, ଜମା କୁଆଡ଼େ ଯାଆନ୍ତୁନି। ଆରମ୍ଭ କରିବା ଆମର ଶୋ କିଏ ଜିତେ କିଏ ହାରେ ମିନିଟ୍ ଟୁ ୱିନ୍। ଘରେ ଝିଅ ଭାଇନା ଏଇଠି ଅଛନ୍ତି, ତାଙ୍କ ପାଖରୁ ଟିକେ ତାଙ୍କ ଗାଁ ବିଷୟରେ ବି ଜାଣିବା ନିହାତି ଦରକାର। ଖାଲି ଏମିତି ପଶି ଆସିଲେ ହେବନି, ଗାଁ ବିଷୟରେ ଯଦି ନ ଜାଣିବା କେମିତି ହେବ। ତ ଭାଇନା କେମିତି ଅଛନ୍ତି? ଫସଲ କରି ଆମେ କାଳତିପାତ କରୁଛୁ, ଆନନ୍ଦରେ ଚଳୁଛୁ। ଏଇ ଏଜ୍ରେ ବି ଆପଣ ମାନେ କେତେ ଭଲରେ ଅଛନ୍ତି, କେତେ ଖୁସିରେ ଅଛନ୍ତି ଆପଣ ମୁହଁ ଦେଖିଲେ ଲାଗୁଛି। ଆଉ ପଛପଟେ ଯୋଉ ଭାଇନା ଅଛନ୍ତି ସେ ମୂଷା ମୋତେ ଭାରି ବଢ଼ିଆ ଲାଗିଲେ, ସେ ହସିଲା ବେଳକୁ ସୁନ୍ଦର ଦେଖାହଉଛନ୍ତି, କେତେ ସୁନ୍ଦର। ଆପଣ ସମସ୍ତେ ପୁରା ମୋତେ ଏମିତି ମାନେ ଆମ ଆମ ଟିମ୍କୁ ପୁରା ୱେଲକମ୍ କରିକି ନେଇକି ଆସିଲେ। ଆପଣମାନଙ୍କର କ'ଣ ଏଇଟା ଗୋଟେ ଗ୍ରୁପ୍ ଅଛି? ଆଜ୍ଞା, ଆମର ଗ୍ରୁପ୍ ଅଛି, ଆମେ ଗୋଟେ କୀର୍ତ୍ତନ ସମ୍ମିଳନୀ କରିଛୁ, ସେଥିରେ ଆପଣ ଗୀତ ଗାଆନ୍ତି। ଆପଣ ତାହେଲେ ଆପଣ ହେଉଛନ୍ତି ମେନ୍ ଲିଡର? ନାଇଁ, ଆଉ ଜଣେ ମୋର ଭାଇ ଅଛନ୍ତି, ବଡ଼ ଭାଇ, ସେ ମଧ୍ୟ ଗାଆନ୍ତି। ସେ ବି ଗାଆନ୍ତି? ସମସ୍ତେ ଯୋଉ ମାନେ ବାଜା ଫାଜା ଯୋଉ ବଜାଉଛନ୍ତି ଏଇସବୁରେ ମାନେ କ'ଣ ମାନେ ଟ୍ୟାଲେଣ୍ଟ ଅଛି ନା ଏମିତି ବଜାଇ ଦେଉଛନ୍ତି? ଟ୍ୟାଲେଣ୍ଟ କିଛି ଅଛି ନା, ଶିଖିଛନ୍ତି? କିଛି ନା କିଛି ଶିଖିଛୁ। ଗୀତ ଆପଣ ବି କୋଉଠି ଶିଖିଥିଲେ? ଆଜ୍ଞା, ମୋର ଗୁରୁ ଥିଲେ, ଗୁରୁଙ୍କ ଠାରୁ କିଛି ଶିକ୍ଷା ଲାଭ କରିଛି। ଶିଖିଛନ୍ତି? ଆଜ୍ଞା। ବାଃ, ଏତେ ପରିଶ୍ରମ କରିଛି। ଆପଣ କାହାକୁ ଶିଖେଇଛନ୍ତି ନା? ନାହିଁ, କାହାକୁ ଶିଖେଇ ପାରିନି ଆଜ୍ଞା, ସେ ବୟସ ମୋର ଆସିନି କି ସେ ସମୟ ପର୍ଯ୍ୟନ୍ତ ମୁଁ ଯାଇନି। କିନ୍ତୁ ଆପଣଙ୍କର ପ୍ରତ୍ୟେକ ଦିନର ଯାହା ରୁଟିନ ଯେମିତି ଥାଏ, ସନ୍ଧ୍ୟା ହେଲେ ଆପଣ ସମସ୍ତେ ଏକାଠି ହୁଅନ୍ତି, ଏକତ୍ରିତ ହୋଇ ନାମ କୀର୍ତ୍ତନ ଟି କରିବାକୁ ବସି ପଡୁ? ବାଃ, ବହୁତ ବଢିଆ ଲାଗେ। କରୁ? ଆଚ୍ଛା ଆଚ୍ଛା, କାହାର ଆବଶ୍ୟକ ପଡ଼ିଲା ତାର ମଧ୍ୟ କାମ ଚଳେଇବା ପାଇଁ ଆମେ ଯାଇପାରୁ। ଏବେ ଆପଣ ମତେ କୁହନ୍ତୁ, ଆପଣଙ୍କ ଗାଁ ବିଷୟରେ କିଛି କଥା କୁହନ୍ତୁ, କାହିଁକିନା ଆମେ ଆପଣଙ୍କ ଗାଁକୁ ଆସିଯାଇଛୁ। ବହୁତ ଲୋକ ବି ଆମର ଯୋଉମାନେ ଟିଭି ଦେଖୁଛନ୍ତି ସେମାନେ ବି ଜାଣିବା ପାଇଁ ଚାହୁଁଥିବେ ଏଇ ଗାଁଟି କ'ଣ ପାଇଁ ଫେମସ୍, ଏଥିରେ କ'ଣ ଏମାନେ କଳା ସଂସ୍କୃତିକୁ କେତେ ପରମ୍ପରାକୁ ଏମାନେ ଆଗକୁ ନେଇଛନ୍ତି, ତ ଟିକେ କହିଦିଅନ୍ତୁ ପୂଜା ପାଠ ଆମ ଗାଁରେ କ'ଣ ଭଲ ହୁଏ? ସବୁ କିଛି ପୂଜା ପାଠ ଆମ ଗାଁରେ ରହିଛି, ଆମର ମାଆଙ୍କ ପୀଠରେ କିଛି ପୂଜା ଅର୍ଚ୍ଚନା ମଧ୍ୟ ହୁଏ, ମହାଅଷ୍ଟମୀ ପୂଜା ମଧ୍ୟ କରାଯାଏ। ସେଠି ଆମେ ମାନେ କେତେ ଲୋକ ମିଶି ମାଆଙ୍କର ସେବାରେ ଲାଗି ରହୁ ଏବଂ କିଛି ଅର୍ଣ୍ଣପ୍ରସାଦ ସେଠି କରି ନାମ କୀର୍ତ୍ତନ କରି ରାତି ପୁହାଇ ଦେଉ, ତାପରେ କୀର୍ତ୍ତନ କରୁ, ଭଜନ କରୁ। ଆମମାନଙ୍କର ଗୋଟେ ଆନନ୍ଦ ଅଛି, ଆମମାନଙ୍କର ଗୋଟେ ଉତ୍ସାହିତ ଅଛି, ଆମେମାନେ ଏକତ୍ରିତ ହୋଇ କିଛି କାମ କରିପାରୁ, ମାଙ୍ଗଳିକ ଅନୁଷ୍ଠାନରେ ଯୋଗ ଦେବା ପାଇଁ କେବେ ହେଲେ ପଛେଇ ପାରୁନାହୁଁ। ତେଣୁ ଆ ମଝିରେ ନାମ କୀର୍ତ୍ତନ ଅଷ୍ଟପ୍ରହରୀ ନାମ ଯଜ୍ଞ ମଧ୍ୟ ତିନି ରାତି ତିନି ଦିନ କରିପାରୁ। ଆଉ ହୋଲି ରଜ ପୂଜା ସବୁ ହୁଏ, ଆନନ୍ଦ କଥା, ବହୁତ ବଡ ଆକାର ହୁଏ, ବହୁତ ବଡ ଆକାର, ଧୁମଧାମରେ ପିଲାମାନେ ଅଛନ୍ତି ସବୁ କରିବା ପାଇଁ, ସେମାନେ ଯୁବକ ପିଲାମାନେ ଯୋଉ ଅଛନ୍ତି ସେମାନେ ମଧ୍ୟ କରିପାରନ୍ତି, ବହୁତ ଆନନ୍ଦ ଉତ୍ସବ। କଳାକୁ କେତେ ସମ୍ମାନ ଦିଏ? ବହୁତ ସମ୍ମାନ ଦିଅନ୍ତୁ ଆଜ୍ଞା, କଳାଟା ହେଲା ଆମ ଜୀବନର ପ୍ରଥମ କଥା। ଯାତ୍ରା ଫାତ୍ରା ହୁଏ ଗାଁରେ? ଆଜ୍ଞା। ଡାଇଲଗ୍ ଫେଲ ଆପଣ ଆକ୍ଟିଂ କରୁଛନ୍ତି କେବେ? ନାଇଁ ଆଜ୍ଞା, କିଛି କରିନି, କିନ୍ତୁ ଦୁଇ ଥର ମୁଁ ଡ୍ରାମା କରିଥିଲି, ହିରୋଇନ ରୋଲ କରିଥିଲି। ଆମେ ଖେଳିବୁ ଏବେ ଗେମ୍। ଏଇ ଗାଁରେ କୁନି କୁନି ଝିଅମାନେ ଆମର ରେଡି ହେଇଯାଇଛନ୍ତି, ଯୋଉମାନେ ଏମାନେ ଆମ ସହିତ ଖେଳିବେ ପୁଚି ଖେଳ। ତ ଯିଏ ଯେତେ ସୁନ୍ଦର ଭାବରେ ଖେଳିକି ଲାଷ୍ଟ ପର୍ଯ୍ୟନ୍ତ ରହିବ ସିଂ ହେବ ୱିନର। ତ ରେଡି ଅଛ? ବସିଯାଅ, ବସିକି ଶୋଇପଡ଼। ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେ ଠୁ, ଷ୍ଟାର୍ଟ। ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ
ଆମେ ଫ୍ଲାଇଙ୍ଗ କିସ୍ ମାରିବା ଛୋଟ ଛୁଆ ଦେଖି ଯେତେ ଅଛି ଯା ବି ଅଛି ସବୁ ଧର ମତେ ମତେ ଧର ଆସ ଏ ତମେ ମାନେ ମୁଁ ତମକୁ ଯୋଉ ଧରିକି ଆସିଲି ସେଥିରେ ମୁଁ ବହୁତ ଫାଇଦାରେ ରହିଲି ଏଇଟା ମୁଁ ନେଇଯାଉଛି ଘରକୁ ହେଲା ତ ଆମର ଏଇ କୁନି ଝିଅଟି ଜିତି ଯାଇଛି ଆଉ ପୁଚି ଖେଳର ୱିନର ହେଉଛି ଏଇ ଝିଅଟି କ'ଣ ତମ ନା ରଶ୍ମିତା ଜିତି ଯାଇଛି ରଶ୍ମିତାକୁ ମିଳୁଛି ଆମ ତରଫରୁ ମା ଲୋ କି ଓଜନ ଏଇଟା ତମକୁ ଗୋଟେ ବଢ଼ିଆ ବଟ ଉପହାରଟେ ମିଳୁଛି ଚୁମ୍ବକ ପରି ଭିଟି ନଲରେଡି ହୋଇଗଲି ପଗଳ ରୂପ ତୋର କଷ୍ଟଲି ତୋ ଆଗେ ମୁଁ ଟାଙ୍ଗଳ ହରେ ଜବର ଭିକର ତୋର କଲାନି ଗମ ତୋର ଲଭ ରେ ତୋର ଇଶ୍କ ରେ ଜିଏସ୍ଟି ଲାଗିବନି ଜମା ପ୍ରଭୁଙ୍କର ବରାଦ ତେଣୁ ସୁଖ ବେଳେ ସୁଖ ଭୋଗିବି ଦୁଃଖ ବେଳେ ଦୁଃଖ ଭୋଗିବି ରାଗନ୍ତି ଆପଣ ହଁ ରାଗିଆ ମଧ୍ୟ ବେଳେ ବେଳେ ଆପଣ ତାହେଲେ ଯାତ୍ରାରେ ଅଭିନୟ କରୁଥିବେ ତ ନିଶ୍ଚୟ ଡ୍ରାମାରେ କୋଉ ଚରିତ୍ର କରୁଥିଲେ ଷ୍ଟାର୍ଟ କିନ୍ତୁ ପ୍ରଥମେ ଗୋଟିଏ ଡାଇଲଗ୍ କହିବି ଯାହାକି ସେ ବଡ଼ ଭାଇକୁ ଜଣେ ଆଉ ତାକୁ ଶାସନ କରିଛି ସାନ ଭାଇକୁ ସେ ଡାଇଲଗ୍ଟି କହିବି ଆପଣ ଏବେ ବଡ଼ ଭାଇ ତାହେଲେ ମୁଁ ବଡ଼ ଭାଇ ଠିକ୍ ଅଛି ମୁଁ ସାନ ଭାଇ ସାନ ଭାଇ ନା ମୁଁ ସାନ ଭାଇ ହଉ ଠିକ୍ ଅଛି ବାସ୍ ଷ୍ଟାର୍ଟ ଏ ଜଗନ୍ନାଥ ତୁ ବିଶ୍ୱ ପ୍ରସିଦ୍ଧ ଠାକୁର ଜଗନ୍ନାଥଙ୍କର ନାଁ ପାଇଛୁ ସତ କିନ୍ତୁ ତୋର ତାର କରୁଣା ତୋ ପାଖରେ ଟିକିଏ ନାହିଁ ରେ ନିମ ହାରାମ ବେଇମାନ ତୋତେ ଦୁଃଖ ଦାରିଦ୍ର୍ୟର କଷାଘାତ ସହ୍ୟ କରି ଯିଏ ତୋତେ ଏ ଆସନରେ ବସାଇଲା ତୁ ତାକୁ ନିମ ହାରାମ ବେଇମାନ ତୋ ଜେଲଖାନା ଭିତରେ ଭର୍ତ୍ତି କରିଦେଲୁ ରେ ମୂର୍ଖ ଏତେ ପାଠ ପଢି ଶିକ୍ଷିତ କରେଇ ତୋତେ ଏ ଆସନରେ ତୋତେ ବସେଇଥିଲା କ'ଣ କରିଦେଲୁ ଜାଣିଛୁ ସେ ଏବେ କ'ଣ କରୁଛି ଜେଲଖାନା ଭିତରେ ବସ୍ତା ବୋହୁଛି ବସ୍ତା
ବହୁତ ସୁନ୍ଦର। ଆଉ ଗୋଟେ ଡାଇଲଗ ହଉ, ରେ ନିମ୍ବ କାହାରା ବେଇବାନ, ତୋ ମା ମୁହଁକୁ ଟିକେ ତୁ ଚାହିଁଲୁ ନାହିଁ, ଦଶ ମାସ ଦଶ ଦିନ ଗର୍ଭରେ ଧରି କେତେ ଦୁଃଖ କଷ୍ଟ ଯନ୍ତ୍ରଣା ସହ୍ୟ କରି ତୋତେ ଜନ୍ମ ଦେଲା, ତୁ ନିମକ ହାରାମ ବେଇମାନ ଗୋଟିଏ କୁଳହୀନା ଝିଅକୁ ଆଣି ଘରେ ଭର୍ତ୍ତି କରିଦେଲୁ, ଯାହାଦ୍ୱାରା କି ଆମେ ବାପ ମା ଦିଟା ଏବେ ଗାଁରେ ମୁଣ୍ଡ ଟେକି ଚାଲିପାରୁନାହିଁ, ଆଉ ଆମେ ବଞ୍ଚିବୁ କି ନାହିଁ ସନ୍ଦେହ, ଏଣିକି ତୋ ହାତ ତୋ ଭାତ ତୋ ଭାଗ୍ୟ ଡୋରି ତୋ ହାତରେ, ଯାହା ତୁ କରିବୁ ଆମେ କିଛି କରିବାର ନାହିଁ, ଏଣିକି ଆମ ଭାଗ୍ୟ ଆଦରି ଆମେ ଏ ଗାଁ ଛାଡ଼ି ଚାଲି ଯାଉଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଆମକୁ ଡାଇଲଗ୍ ଶୁଣେଇଲେ। ଆଉ କିଏ ଆପଣଙ୍କ ହିସାବରେ ଏଠି କିଏ ଭଲ ଡାଇଲଗ୍ କୁହନ୍ତି? ଦାଦା ଆସନ୍ତୁ, ଦାଦା ଆମ ଡାଇଲଗ୍ କହିବେ। ଦାଦାଙ୍କୁ ମାଇକ୍ଟେ ଧରେଇ ଦିଅନ୍ତୁ। ଦାଦା ତ ବଢ଼ିଆ ସୁନ୍ଦର ଦେଖାହଉଛନ୍ତି, ପୁରା ସଲିଡ୍ ଦାଢ଼ି, ତାପରେ ସଲିଡ୍ ଜଟ, ଦେଖିଲା ବେଳକୁ ଡର ଲାଗୁଛି। ଆପଣଙ୍କ ନାଁ କ'ଣ? ମୋ ନାଁ ଅଲେଖ ପ୍ରଧାନ। ଅଲେଖ ପ୍ରଧାନ, ଆଚ୍ଛା। ତ ଆପଣଙ୍କୁ ଏଇ ଗାଁରେ ସମସ୍ତେ କ'ଣ ଡାକନ୍ତି? ମୋତେ ଗାଣ୍ଡୁଅ ଡାକନ୍ତି, ଗାଣ୍ଡୁ ମୋତେ ଗାଁ ଲୋକ ଡାକନ୍ତି। ଆଚ୍ଛା, ତ ଆପଣ ବି ଅଭିନୟ କରନ୍ତି? ମୁଁ ଆଜ୍ଞା ଡାଇରେକ୍ସନ୍ ମାଷ୍ଟର। ମାନେ ଡାଇରେକ୍ସନ ଯେତେବେଳେ ଯାହା ହେଲା ସେ ତାକୁ ଶୁଖିଲାନି, ସେତେବେଳେ ତାକୁ କ'ଣ କହିବାକୁ ପଡିବ? ଆଚ୍ଛା, ତାକୁ ଟିକେ କେଞ୍ଚି ଦେବାକୁ ପଡିବ। ଆଚ୍ଛା, ତ ଆପଣ ତାକୁ ଟିକେ କେଞ୍ଚି ଦେଲେ, ତାପରେ ସେ ତାର ଭଟ ଭଟ ଗାଡ଼ି ଷ୍ଟାର୍ଟ କରିଦେଲା ନାଇଁ? ବା ବଢ଼ିଆ। ତ ଯେହେତୁ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ଆପଣଙ୍କ ଭିତରେ ବି ସେ କଳା ଅଛି, ଆପଣ ବି ବଢ଼ିଆ ଡାଇଲଗ୍ କହୁଥିବେ, ତାହେଲେ ଷ୍ଟାର୍ଟ କରିବା। ଗୋଟେ ବଢ଼ିଆ ଡାଇଲଗ୍ଟେ କୁହନ୍ତୁ। ଅପେକ୍ଷା କର ଦେବେନ୍ଦ୍ର ରାୟ, ଏଇଥର ବାରୁଦର ସ୍ତୂପରେ ଅଗ୍ନି ସଂଯୋଗ କରି ମୁଁ ତୁମର ହସିଲା ସଂସାରକୁ ଜାଳି ପୋଡ଼ି ପାଉଁଶ କରିବା ପର୍ଯ୍ୟନ୍ତ ହସିବି ହସିବି ଖାଲି ପ୍ରାଣ ଖୋଲା ହସ। ବହୁତ ବଢ଼ିଆ, ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ତ ଆପଣ ଯୋଉ ଡାଇଲଗ୍ କହିଲେନି, ଆପଣଙ୍କର ତ ହେୟାର ଷ୍ଟାଇଲ୍ ଏମିତି ଗୋଟେ ଅଲଗା ପ୍ରକାର, ଆଉ ଗୋଟେ ଏମିତି ଅଛି, ତ ଏସବୁ ଦେଖିଲେ ବି ଲାଗୁଛି ଆପଣଙ୍କୁ ଯେ ଆପଣ ଗୋଟେ ଭିଲିଆନ ଥିଲେ। ହଁ, କରାଟେ ଫରାଟେ ଶିଖିଛନ୍ତି ନା? ନାଇଁ, କରାଟେ କୁମ୍ପୁ ଏଗୁଡ଼ା ସବୁ ଶିଖିଛନ୍ତି? ବହୁତ ଦିନ ହେଲା, 73-74 ବର୍ଷ ହେଲା ଆସିକି। ଆପଣଙ୍କୁ ପିଲାବେଳେ ଯେତେବେଳେ 25-26 ବର୍ଷ ହେଲା ସେତେବେଳେ କରିଥିଲେ, ଏବେ ଟିକେ ଟିକେ ଖାଲି ଅଛି ମନେ ଅଛି ବୋଲି କହିଲେ ବୋଲି ଟିକେ କହିଦେଲି। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆପଣ ସହ କଥା ହେଇକି, ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। କିଏ ଜିତେ କିଏ ହାରେ Minute-2 ଆମେ ପୁଣି ଥରେ ଖେଳିବୁ ଆଉ ଗୋଟେ ଗେମ୍। ଦେଖୁଛନ୍ତି ଆମ କୁନି କୁନି ପିଲାମାନେ ସବୁ ରେଡ଼ି ହେଇଯାଇଛନ୍ତି, ଏମାନେ ଆମ ସହିତ ଚୌକରେ ବସିବେ। ଏମାନଙ୍କ ମୁଣ୍ଡରେ ଗୋଡ଼ରେ ଟାୱାର ଅଛି, ଏ ଟାୱାର ଲାଷ୍ଟ ପର୍ଯ୍ୟନ୍ତ ରହିବ, ଯାହା ମୁଣ୍ଡରୁ ଖସିଯିବ ଏଇ ଗ୍ଲାସ୍ଟି ସିଏ ଏ ଗେମ୍ରୁ ଡାଇରେକ୍ଟଲି ହାରିଯିବ। କିନ୍ତୁ ନଣ୍ଡୁ ଆମର ପୁରା ବଢ଼ିଆ ଖେଳିବ, ନଣ୍ଡୁ ମୁଣ୍ଡର ନେଟୱାର୍କ ପ୍ରଚୁର ଅଛି, କେତେ ସୁନ୍ଦର। କ'ଣ ତମ ନାଁ? ଗଲାଣି ତା ମୁଣ୍ଡରେ ବି ନେଟୱାର୍କ ଖସିଗଲାଣି। ସମସ୍ତେ ନିଜ ନିଜ ମୁଣ୍ଡରେ କ୍ୟାପ୍ଟିକୁ ସମ୍ଭାଳିକି ରଖ, ଠିକ୍ ଅଛି? ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସେ ଜିତିବ, ଆଉ ଜିତିଲେ ଆମ ପାଖରୁ ଗୋଟେ ବଢ଼ିଆ ଉପହାର ପାଇବ। ରେଡ଼ି ଯିବା? ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଷ୍ଟାର୍ଟ। ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, କେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
केलु तू चिपड़ देलु दिलटा लाजे लाजे नई जाउछि मथा लाजे लाजे नई जाउछि मथा दे दे रे तोर नाम पता तुम्हारा नाले पान कुंटा रे कुंटा केलु तू चिपड़ देलु दिलटा केलु तू चिपड़ देलु दिलटा आल नवीन बयसी बाला आउ दे नहीं प्रेम ज्वाला तते देखी मोर छाती तले पाज हंटा रे हंटा गेल तो चिपड़ी देलु दिलटा गेल तो चिपड़ी देलु दिलटा चेहरा नुआ चिड़िया स्ट्रंगली मते जादू कल तो लगज भारी बढ़िया सोडा बोतल खोलिले बेबी साउंड हुए जेमिति तोरी पाई मन भीतर होची खाली सेमिति आलो चहट चिकन छोरी टिके लंबे दे लव स्टोरी तो साथे घटी पर रोमांटिक सिंटा रे सिंटा केल तो चिपड़ी देलु दिलटा गेल तो चिपड़ी देलु दिलटा फुले राधा एते स्टाइली स्टाइली कोटी कह सिखिल तो पाई सब जियो नारे पके देली थुकल अरे कहले पछे दुनिया कहो प्रेम टा हानिकारक उडिया ओ हो कौन तो ना अरे जिए तो गोटे जन की नंबर 1 तारे 1 टिटन जीतियोला हमर वाह टिटन सब से पछे पड़े जती छुटिया छुटिया छुआ कोथले टिटन जीतु यही नहीं पिलाटा कोडी तो खाइबा बड़ आसिला जीती गला एते समय बसी कि नहीं तमे जीती गलो एटा के नबो ना नबोनी ना सी एबे गिफ्ट आड़ नजर नो ता गोड़ा मेन काम करूनी से आगे किस समय ठिया आई जीव हो एबे उठी पड़ तमे जीती जाइछ बुझिलो तमे जीती जाइछ आउ तमको एटा आम तरफ रु छुटे उपहार नु बड़ उपहार टे मिलुछि नियो जोरे कहियो किए जीते किए हारे हां
ବହୁତ ସାରା ଟ୍ୟାଲେଣ୍ଟକୁ ଆମେ ଧୀରେ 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 ବାହାର କରିବା। ସେମିତି ମାମ ପାଖରେ ଜଣେ ଭାଉଜ ଅଛନ୍ତି, ଇଏ ହେଉଛନ୍ତି ଭାଉଜ ଆମର ଅଙ୍ଗନବାଡ଼ି ଦିଦି। କ'ଣ କରନ୍ତି ଆପଣ? ମୁଁ ଅଙ୍ଗନବାଡ଼ି ୱାର୍କର ଅଛି। ଆଚ୍ଛା, ଆପଣଙ୍କ ନାଁ? ଅନ୍ନପୂର୍ଣ୍ଣା ଦାସ। ଅନ୍ନପୂର୍ଣ୍ଣା ଦାସ, ଭାଇ ଆପଣଙ୍କୁ କ'ଣ ଡାକନ୍ତି? ସତ କହିବେ, ସେମିତି ନାଁ ଧରିକି ଡାକନ୍ତିନି। ଆଉ କ'ଣ ଡାକନ୍ତି? ବେଳେବେଳେ ପାକିନା ଡାକନ୍ତି। ପାକିନା? ପାକିନା କ'ଣ ଆପଣଙ୍କ ନିକ୍ ନେମ୍? ମାନେ ଆପଣଙ୍କ ଘର ଘରୋଇ ନାଁଟା ଏଇଟା? ଏ ଯୋଉ ଅତି ଗେହ୍ଲାରେ ସୁନା ଧନ ମାମା, ନା ସେମିତି କେବେ ଡାକନ୍ତି? କେବେ ଡାକି ନାହାନ୍ତି? ହଁ, ମୋତେ ଭଲ ଲାଗୁନି କାହିଁକି। ଆପଣ ଏତେ ସୁନ୍ଦର ସୁନ୍ଦର ଦେଖାହଉଛନ୍ତି, ମାନେ ଏତେ ସୁନ୍ଦରିଆ ସ୍ତ୍ରୀ ପାଇଲେ ତ ନିହାତି ଅତି ଟିକେ ପ୍ୟାର ବଢ଼ିବା କଥା। ଗେହ୍ଲାରେ କେବେ ଡାକି ନାହାନ୍ତି? ମାମା ଟିକେ ଶୁଣ ପାଖକୁ। ନାଇଁ ନାଇଁ, କେବେ କହିନାହାନ୍ତି? ଭାଇ ଆସିଛନ୍ତି କି? ନା ଆସିନାହାନ୍ତି। ଆସିଥିଲେ ମୁଁ ଏବେ ତାଙ୍କୁ ପଚାରିଥାନ୍ତି, ଏତେ ସୁନ୍ଦର ସ୍ତ୍ରୀ ପାଇକି କାହିଁକି ଆପଣ ଏମିତି ନାଁ ଗୋଟେ ଦେଇନାହାନ୍ତି? ନା ମୋ ସୁନ୍ଦର, କିଏ କହିଲେ ଆପଣ ସୁନ୍ଦର ନୁହନ୍ତି? କେତେ ସୁନ୍ଦର ଦେଖାହଉଛନ୍ତି ବାବୁନି, ମୁଁ କ'ଣ ଖାଲି ମିଛରେ ଆପଣଙ୍କୁ କହିବି? କେତେ ଆପଣ ହସିଲା ବେଳକୁ କେତେ ସୁନ୍ଦର ଦେଖାହଉଛନ୍ତି। ତ ଏଇଟା ଆପଣଙ୍କର ଶ୍ୱଶୁର ଘର? ନାଇଁ, ଏଇଟା ମୋର ନିଜ ବାପ ଘର। ଏଇଟା ଆପଣଙ୍କ ବାପ ଘର? ତ ଶ୍ୱଶୁର ଘର ଆପଣଙ୍କର କେଉଁଠି? ଶ୍ୱଶୁର ଘର ଏଇ ପଞ୍ଚାୟତ ଭିତରେ, ଆଉ ଗୋଟେ ଗାଁରେ। ଆଉ ଗୋଟେ ଗାଁରେ? ତ ଆଜି ଆପଣ ଆମ ପାଇଁ ବୋଧେ ଏଇ ଗାଁକୁ ଆସିଛନ୍ତି? ନା, ମୁଁ ସବୁଦିନ ଡ୍ୟୁଟି କରିବାକୁ ଏଠି ଆସେ। ମୁହଁରେ ମନା କରିଦେଲେ ଗୋଟେ ଖରାପ ଲାଗୁନି ଆପଣଙ୍କୁ? ମୁଁ ଗୋଟେ ଅତି ଗେହ୍ଲାରେ କହିଲି ଆପଣ ଆମ ପାଇଁ ଆସିଛନ୍ତି, ସବୁଦିନ ଡ୍ୟୁଟି କରିବା ପାଇଁ ଆସେ। ମୁଁ ଆପଣ ତ କଥା ହେବିନି, ଯା ଆମେ ସବୁଦିନ ଆସେ, କିନ୍ତୁ ସ୍ପେଶିଆଲି ମୋତେ ଆଜି ସକାଳେ କହିଲେ ଯେ ଆମ ଗାଁକୁ ଆସୁଛନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ରହିଯିବି, ମୋର ସବୁ କାମ ବନ୍ଦ ହେଇଯାଉ, କିନ୍ତୁ ଆପଣଙ୍କ ସହିତ କଥା ହେଇକି ଯା। ଏଇଟା ମାନେ ମୋତେ ଲାଗିଲା ପୁରା ଯେମିତି 1000 କିଲୋ ମୁଁ ଭାତ ଫାତ ଖାଇଦେଇଛି, ମୋତେ ଖୁସି ଲାଗିଲା। ଏଇଟା ଖୁସି ଲାଗେ, ଆପଣ ମୁଁ ଆଟ୍ଲିଷ୍ଟ କହିଦିଅନ୍ତୁ ହଁ ମୁଁ ତମ ପାଇଁ ଆସିଛି। ନିଶ୍ଚିନ୍ତ ମୁଁ ରହିଯିବି ତମ ପାଇଁ, ରାତି ପର୍ଯ୍ୟନ୍ତ ରହିବେ ତ? ନିଶ୍ଚିନ୍ତ। ମୋତେ ଖାଇବା ଦେବେ ତ? ଓକେ, ଆପଣଙ୍କ ହାତରୁ କୋଉଟା ସବୁଠୁ ଭଲ ଆଇଟମ ଭଲ ବନାନ୍ତି? ଭଲ ମୋତେ ସବୁକିଛି ଆସେ। କୋଉଟା ତଥାପି ଭାଇ ବେଶୀ ଭଲ ପାଉଥିବେ କହିବେ? ନାଇଁ, ଏଇଟା ମୋ ସ୍ତ୍ରୀ ବହୁତ ଭଲ ବନାଏ, ସେ ଅରୁଆ ତ ଡାଲମାକୁ ବେଶୀ ଭଲ ପାଆନ୍ତି। ଭାଇ ମାନେ କ'ଣ ସାଧୁ ଫାଧୁ ହେଇଯିବେ କି? ସେ ଆପଣଙ୍କ ହାତରୁ ଅରୁଆ ଡାଲମା ଭାତ ଖାଇବା ପାଇଁ ଚାହୁଁଛନ୍ତି? ସେ ଟିକେ ଧାର୍ମିକ ଟାଇପ୍ର ଲୋକ, ଧାର୍ମିକ ଟାଇପ୍ର ଲୋକ ତ, ଟିକେ ପାଖରେ ରଖିଥାନ୍ତୁ, ନହେଲେ କେତେବେଳେ ଓଂ ନମଂ ଶିବା କହିକି ବାହାରକୁ ପଳାଇବେ, ଆପଣ ଅନେଇ ବସିଥିବେ, ହଠାତ୍ ଦେଖିଲା ବେଳକୁ ସାଧୁ ଲୁଗା ପୁଗା ପିନ୍ଧି ପଳାଇ ଆସିକି ହରି ଓମ୍ ତମଠୁ ଦୂରେଇକି ରୁହ। ନାଇଁ ସେମିତି ନୁହେଁ, ସେ ଟିକେ ବେଶୀ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ନନଭେଜ୍ ଖାଆନ୍ତି? ହଁ ମୁଁ ନନଭେଜ୍ ଖାଏ। ଆପଣ ଦାବି ଲେଗ୍ ପିସ୍ ଫେଗ୍ ପିସ୍ ସବୁ ପୁରା ଖାଇଦେଉଥିବେ? ନାଇଁ, ଆଚ୍ଛା ଆପଣ ଯାହା ସବୁ ଯାହା ଯେମିତି ଖାଇବା ବନାନ୍ତି, ଆପଣଙ୍କ ମାନେ ଭଲ ବନାନ୍ତି ଟେଷ୍ଟି ନା? ନା ଭାଇ ଏଥିପାଇଁ ଭାବିଦେଲେ ନା ମୋତେ ଆଉ ହଉନି ଭଲ ଲାଗୁ ନନଭେଜ୍, ମୁଁ ମୋର ଭେଜିଟେରିଆନ୍। ନାଇଁ ନାଇଁ, ସେଇଟା ତାଙ୍କର ମାନେ ସେ କହନ୍ତି ଯେ ମୋତେ ପ୍ରଥମରୁ ହିଁ ପିଲାଦିନୁ ମୋତେ ଅରୁଆ ଡାଲମା ଖାଇବାକୁ ଭଲ ଲାଗେ। ନା ବନାଏ, ସମସ୍ତେ ଖାଆନ୍ତି ଘରେ, ଶ୍ୱଶୁରରେ ଶାଶୁ ନଣନ୍ଦ ମୋ ଝିଅ ସମସ୍ତେ ଖାଆନ୍ତି, ଖୁସିରେ ଖାଆନ୍ତି ଯାହା ବି ବନାଏ। ଚାଲ ବଢ଼ିଆ, ତାହେଲେ ଆଜି ଆପଣ କ'ଣ ଟ୍ୟାଲେଣ୍ଟ ଦେଖିବେ? ମୁଁ ଗୋଟେ ଗୀତ ଗାଇଦେବି। କାଉ ଧାନ ଖାଇଲା ବୋଲି ମାଇଲୁ ମୋତେ, କାଉ ଧାନ ଖାଇଲା ବୋଲି ମାଇଲୁ ମୋତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମୋତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମୋତେ, ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ, ବାପ ଘର ଯିବି ତୁ ଚାଲି ଦେଖାନି ଛଇ, ଗଲେ ଚାଲି ପଛରେ ତୋର ଯିବିନି ଧାଇଁ, ଗଲେ ଚାଲି ପଛରେ ତୋର ଯିବିନି ଧାଇଁ। ଏ ଗୀତ କାହା ପାଇଁ ଥିଲା? ଏଇଟା ଭାଇଙ୍କ ପାଇଁ ନଥିଲା ତ? ନା ନା, ଜମା ନଥିଲା ତ? ହଠାତ୍ ଯେଉଁଟା ମାନେ ଆପଣ ଭାଇ ଏପଟେ ସାଧୁ ହେଇଗଲେଣି ଭେଜିଟେରିଆନ୍, ଆପଣ ତା ସାଙ୍ଗେ ଗୀତ ଗାଇଲେଣି କାଉ ଧାନ ଖାଇଲ ବୋଲି ମୋତେ ମାରିବୁ ମୋତେ, ଏ ଗୀତଟା ମୋତେ ଭଲ ଲାଗେ, ମୋ ଫେଭରାଇଟ୍ ଗୀତ। ବଟ୍ ଯାହା ବି ହଉ ବଢ଼ିଆ ଗାଇଲେ, ଗୋଟେ ଜୋରଦାର ତାଳି ହେଇଯାଉ ଭାଉଜ ପାଇଁ। ଆଉ ଜଣେ ଆମର ଏଇଠି ଆଉ ଗୋଟେ ସୁନ୍ଦରୀ ଭାଉଜ ଅଛନ୍ତି, ତାଙ୍କ ସହିତ ବି ଆମେ ଦୀପଦ କଥା ହେବା। ଭାଉଜ ଆଗକୁ ଟିକେ ପଳେଇ ଆସନ୍ତୁ। କ'ଣ ଆପଣଙ୍କ ନାଁ? ସୁଲୋଚନା ପରିଡ଼ା। ସୁଲୋଚନା ପରିଡ଼ା, ନିକ୍ ନେମ୍ କ'ଣ? ଘୁଙ୍ଗୁର। ଘୁଙ୍ଗୁର, ବାହ ବଢ଼ିଆ ନା। ତ ପାଇଁ ଆପଣ କ'ଣ ଛୋଟବେଳେ ଏମିତି ଘୁଙ୍ଗୁର ଭଳିଆ ହଲୁଥିଲେ? ଫିଲ୍ମ ହେଇନଥିଲା କି ବାଜେ ବଇଁସି ନାଚେ ଘୁଙ୍ଗୁର? ଆଚ୍ଛା, ଆପଣ ସେଇ ଟାଇମ୍ରେ ଜନ୍ମ ହେଇଥିଲେ ସେତେବେଳେ? ଆଚ୍ଛା, ସେଇ ଟାଇମ୍ରେ ବି ହଁ କିଛି କିଛି ଲୋକ ମୁଭିରେ ହିରୋ ହିରୋଇନ୍ଙ୍କ ନାଁ ଦେଖିକି ବି ଦେଇଦିଅନ୍ତି। ତ ଆପଣ କେତେ ବର୍ଷ ହେଲାଣି ଆପଣଙ୍କର ବାହାଘର? 14 ବର୍ଷ ହେଲାଣି। 14 ବର୍ଷ ହେଲାଣି, କେଉଁ ଗାଁରୁ ଆସିଛନ୍ତି? ଏଇଟା ଗାଁ। ଏଇଟା ଆପଣଙ୍କ ଶ୍ୱଶୁର ଘର? ନା ବାପ ଘର। ଆଉ ଶ୍ୱଶୁର ଘର? ଆରୁହା ଦଇସ୍ ପାଟନା।
ଏଇଠି ପାଖରେ ନା ଦୂରରେ? ଏ ପିପିଲି ସେପଟେ। ତ ଆପଣଙ୍କର କେତେ ପିଲା ଛୁଆ? ଦୁଇଟା ଝିଅ ଗୋଟେ ପୁଅ। ଦୁଇଟା ଝିଅ ଗୋଟେ ପୁଅ, ବଦମାସ ହୁଅନ୍ତି ନା ହୁଅନ୍ତିନି ଜମା? ହଁ, ମୋଠୁ ଟିକେ ଅଧିକ ଅମଦୁଷ୍ଟ ହୁଅନ୍ତି। ଆପଣଙ୍କଠୁ ଟିକେ କମ୍? ତାମାନେ ଆପଣ ଏତେ ବଦମାସ ଥିଲେ? ଆପଣ ତାଙ୍କୁ ମରାମରି କରନ୍ତି ନା ନା ଜମା ଛାଡ଼ି ଦିଅନ୍ତି? ସଲିଡ୍ କ'ଣ ଅସ୍ତ୍ରଶସ୍ତ୍ର ରଖିଛନ୍ତି କିଛି ନା? ଯାହା ହାତ ହାତ ତ କାଫି ଆଉ। ତାଙ୍କୁ ମାରିକି ଆପଣ ହାତ ବି ତ ପେନ୍ ହେଉନି ନା? ହେ ନା, ଅଭ୍ୟାସ ହେଇଗଲାଣି ଦୁଷ୍ଟ ଗୁଡ଼ାକ। ନା ହେ ପ୍ରଭୁ, କାହାନ୍ତି ଆପଣଙ୍କ ଛୁଆ ସବୁ ଦୁଷ୍ଟ ଗୁଡ଼ାକ? ତ ବୁଲୁଥିବେ କେଉଁଠି ବୁଲୁଥିବେ ମାନେ? ସେ ଆପଣଙ୍କ ଛୁଆ ତ ଖୋଜିବା ପାଇଁ ପଡ଼ିବ। ତାମାନେ ଏତେ ସେମାନେ ବଦମାସ କରନ୍ତି ଯେ ଆପଣ ତାଙ୍କୁ ମାରି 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 ତାଙ୍କୁ ଅଜରା କରିସାରିଲେଣି? ଦୁଷ୍ଟ ପିଲାଗୁଡ଼ାକ। ସିରିଏଲ୍ ଫିରିଏଲ୍ ଦେଖନ୍ତି? ଟିଭି ଫିଭି ଦେଖନ୍ତି? ପ୍ରୋଗ୍ରାମ୍ ନା ଦେଖନ୍ତିନି? ଦେଖନ୍ତି, ରେଗୁଲାର ଆମ ଶୋ ଦେଖନ୍ତି। ନିଶ୍ଚିତ ଭଲ ଲାଗେ, ବଢିଆ ଲାଗେ। କାହିଁକି ଏତେ ଆପଣଙ୍କୁ ବଢିଆ ଲାଗେ? ତମେ ଏତେ ବଢିଆ ହେଇଛ ନା, ସେଇଥିପାଇଁ ବଢିଆ ଲାଗେ। ଏ ହେ, ମତେ ଲାଜ ଲାଗୁଛି। ତମେ କେତେ ସୁନ୍ଦର ଜାଣିଛ ନା ନାଇଁ, ସେଥିପାଇଁ ଭଲ ଲାଗେ। ତମ ସିରିଏଲ୍ କେବେ ବି ମିସ୍ କରେନି। ମୁଁ ତ ଏବେ ମୋ ସିରିଏଲ୍ରେ ନାହିଁ, ଆପଣ ମୋ ସିରିଏଲ୍କୁ କେବେ ମିସ୍ କରୁନାହାନ୍ତି କାହିଁକି? ତମେ ନା ହଁ, ଏଇ ଯେଉଁ ପ୍ରୋଗ୍ରାମ୍ଟା ହେଉଛି ଏଇଟା ଆପଣଙ୍କର ନା ନାହିଁ? ହଁ, ସେଥିପାଇଁ ମୋ ଶୋ ଦେଖୁଛନ୍ତି ତ? ନିଶ୍ଚିତ ରେଗୁଲାର ଦେଖୁଛନ୍ତି ତ? ବାସ୍, ଡେଲି ଦେଖିବେ। ମୁଁ ଟିଭିରେ ଥାଇକି ଆପଣଙ୍କୁ କହିବି ଘୁଙ୍ଗୁର ଭାଉଜ, ଏମିତି କହିଦେବି। ଆପଣ ଶୁଣିକି ଟିଭି ଭିତରେ ହାତ ପୁରେଇ ଦେବେ? ନିଶ୍ଚିତ ବାସ୍ ଛୁଇଁ ଦେବେ। ମୁଁ କିନ୍ତୁ ଏବେ ସବୁ ଏପିସୋଡ଼ରେ ଆପଣଙ୍କ ନାଁ ନେବି। ସତ? ହଁ, ମୁଁ ଲାଷ୍ଟକୁ କହିବି କିଏ ଜିତେ କିଏ ହାରେ ମିନିଟ୍2 ୱିନ୍ ଘୁଙ୍ଗୁର ଭାଉଜ। ସମସ୍ତଙ୍କୁ କହିବି ବାସ୍, ଆପଣ ସେଠୁ କିନ୍ତୁ କହିବେ ଘରେ ଥାଇକି, ହେଲା? ଚାଲ, ବହୁତ ବଢିଆ ହେଲା। ତ ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବେ ଆପଣ? ଟିକେ ଗୀତ ଗାଇବେ? ହଉ, ଗାଆନ୍ତୁ, ଇନଷ୍ଟଲମେଣ୍ଟରେ ଟିକେ ଦେଇଦିଅନ୍ତୁ। ବେବଫା ତୁନେ ମୁଝକୋ ପାଗଲ ହି କର ଦିଆ, ବେବଫା ତୁନେ ମୁଝକୋ ପାଗଲ ହି କର ଦିଆ, ପହଲେ ଦିଲ ସେ ଲଗାୟା ଫିର ବେଗାନା କର ଦିଆ, ବେବଫା ତୁନେ ମୁଝକୋ ପାଗଲ ହି କର ଦିଆ। ହଉ, ଯେ ମୁଁ ଶୁଣିଛି ତମେ ବହୁତ ବଢ଼ିଆ ଡ୍ୟାନ୍ସ କର। ଏବେ ଦେଖିଲ, ମୁଁ କହିବା ପୂର୍ବରୁ ସେ ମାଇକ୍ ଫାଇକ୍ ଦେଇସାରିଲେଣି ଯେ ମୁଁ ରେଡ଼ି। ଗୀତ ବଜାଅ, ଗୀତ ବଜାଅ। ହଁ, ଅଣ୍ଟାରେ ଲୁଗା। ହଁ, ମାନେ ଦେଖ, ମାନେ ମୁଁ ଯଦି ଆଜି ନ କହିଥାନ୍ତି ଭାଉଜ ନାଚିବା ପାଇଁ, ମୁଁ ଘରକୁ ପଳେଇଥାନ୍ତି, ରାତିରେ ମୋତେ ଇଏ ଶୋଧିଥାନ୍ତେ। ମୁଁ ସେଠୁ କହିଥାନ୍ତି ମୋ ତଣ୍ଟରେ କାହିଁ ଖାଇବା ସବୁ ଲାଗୁଛି। ଏଲି ଗୋଟେ ଆସିଥିଲା, ମୋତେ ଟିକେ ନଚେଇଲାନି, ମୁଁ ଏତେ ଘରୁ ଗୋଟେ ରେଡ଼ି ହେଇକି ଆସିଥିଲି। ନାଚନ୍ତି ତାହେଲେ ଆପଣ? ହଁ, ଟିକେ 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 ଦେଖିଲି ଇଚ୍ଛା ହେଉଛି ନାଚିବା ପାଇଁ। କାହିଁ, ମୁଁ କ'ଣ ଫଡ଼ିଆ ଟିକେ ବୁଲୁଛି ନା କ'ଣ? ମୋତେ ଦେଖି ନାଚିବା ପାଇଁ ଇଚ୍ଛା ହେଲାଣି। ନାଚିବା ପାଇଁ ଫଡ଼ିଆ ଟିକେ ଦରକାର। ଯେଉଁମାନେ ନାଚନ୍ତି ସେମାନେ ଦେଖିବେ ହଠାତ୍ ତାଙ୍କର ଗୋଡ଼ ଉଠିଯିବ ଏମିତି ଏମିତି, ଆଉ ଯେଉଁମାନେ ଗୀତ ଗାଆନ୍ତି ସେ ଟିକେ ଗୁଣୁଗୁଣାନ୍ତି। ତ ଭାଉଜଙ୍କର ଇଚ୍ଛା ଅଛି ଟିକେ ଡ୍ୟାନ୍ସ କରିବା ପାଇଁ, ଚାଲ ଗୋଟେ ଡ୍ୟାନ୍ସ ହେଇଯାଉ ଭାଉଜଙ୍କ ସହିତ, ଗୋଟେ ମ୍ୟୁଜିକ୍ ହେଇଯାଉ। एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो तेबे पायलिया तनो छम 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 छम, तते प्यार करीबी तते प्यार करीबी तते प्यार करीबी, कुंचम कुंचम ओ मैं जानम प्यार करीबी, कुंचम कुंचम ओ मैं जानम ଜାନମ ମତେ ହସି ଆଜି ରାତି ବଦମାସି ring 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 ring
मामी परिडा मामी परिडा तो मामी भाउज भलो अछंदे आज्ञा बहुत भलो आपण गालडा ते पुचकी पुचकी के हिजी ओदियो खाइ दिस त सेति आ मते भारी बढ़िया लागे मु जोडी पुचकी पुचकी गाल देखे मते इच्छा हो एमति परे टोटल एमति चिप्पी की ताकू बट आपण गालो चिप्पीबेनी भाई इडिया से मते टोटली बज्जे देबे दिटा तते के कहिदला मो स्त्री रो गालु को चिप्पी पे ना सेंदि किछ ना कहिबेनी केते वर्ष लाने आपण बाघरो 4 वर्ष लाने अच्छा भाई को संगरे केते झगड़ा करनते झगड़ा ए परजंत हेनी जमा मान 4 वर्ष भितरे दिने भी झगड़ा हेनी जमा हेनी अरे एई भले स्वामी स्त्री को नेक तो ए माने एटलीस्ट बसया कथा सब गां रे देखो झगड़ा झंडी होउनी मु तो जानछु स्वामी स्त्री संपर्क माने खिचपिच ए झगड़ा सब बेले हुए ना सेमदि किछ झगड़ा हेनी केबे भी हेनी ना माने भाई आपन केते भल पांते मु बहुत भल पाए भाई एकुडिया नो मु बहुत भल पाए सबटो दियो की काकू भल पाए ସେମିତି କହି ହେବନି ଦୁଇ ଜଣ ବହୁତ ଭଲ ପାଉ ମାନେ ଆପଣ ଅଧିକ ଭଲ ପାଆନ୍ତି ନା ଭାଇଙ୍କୁ ନା ଭାଇ ଅଧିକ ଭାଇ ଅଧିକ ଭଲ ପାଆନ୍ତି ଭାଇ ଅଧିକ ଭଲ ପାଆନ୍ତି ଆପଣ ତାଙ୍କ ବର୍ଥଡେରେ କ'ଣ ଗିଫ୍ଟ ଦିଅନ୍ତି ସେମିତି କିଛି ଗିଫ୍ଟ ନାହିଁ ତାଙ୍କୁ କେବଳ ମୋ ହସଟା ମାନେ ସବୁବେଳେ ହସୁଥାଏ ତାଙ୍କର ସେଇଟା ହିଁ ସବୁବେଳେ ମାନେ ଗିଫ୍ଟ ମାନେ ସେ କୁହନ୍ତି ସବୁବେଳେ ତୁମେ ମୋ ସାମ୍ନାରେ ହସୁଥା ତ ଆପଣ ସବୁବେଳେ ସକାଳୁ ଠିକ ସବୁବେଳେ ତାଙ୍କୁ ଖରାବେଳେ ହସ ସବୁବେଳେ ଥିଲେ ବି ତାଙ୍କୁ ଦେଖିଲା ମାନେ ହସ ଇ ତ ଗୋଟେ ଟେନସନିଆ କାମ ଆପଣ ଗୋଟେ କୋଉ ଟେନସନରେ ରୋଷେଇ ଫୋସେଇ କରୁଥିବେ ଭାଇ ଆସିଲେ ନା ସେମିତି ଏମିତି କହିଲେ କ'ଣ ହସଟା ହେଇଯିବ ନା ଆଉ ଖାଲି ହସିବା ଭିତରେ ଦରକାର ନା କ'ଣ ହସଟା ମାନେ ହସ ଏମିତି ନ କଲେ ବି ହସଟା ମାନେ ତମ ମନଟା ଖୁସି ଥିବା ଦରକାର ନା ତଥାପି କେମିତିକା ଏଇ ଏଇ ହସଟା ଦରକାର ଆଜ୍ଞା ଏଇ ହସଟା ବାସ୍ ଏମିତି ତାହେଲେ ହସ ମୁହଁ ରଖିଲେ ଭାଇ ବେଶୀ ଆପଣଙ୍କୁ ପସନ୍ଦ କରନ୍ତି ଭାଇ ଆପଣଙ୍କୁ କ'ଣ ଗିଫ୍ଟ କରନ୍ତି ଲାଷ୍ଟ ଆନିଭର୍ସରୀରେ କ'ଣ ଦେଇଥିଲେ ଗୋଟେ ରେଡ୍ ରୋଜ୍ ଦେଇଥିଲେ ରେଡ୍ ରୋଜ୍ ଡେରି ମିଲ୍କ ସବୁ ଖାଇଦେଲେ ସେ ଚକୋଲେଟ୍ ସବୁ ଖାଇଦେଲୁ ମାନେ ଭାଇ ଖାଇଲେ ନା ଆପଣ ଏକୁଟିଆ ଖାଇଦେଲେ ଦୁଇଜଣ ଯାକ ମିଶି ଶୋଇପଡ଼ିଥିଲା ତ ଦୁଇଜଣ ଯାଇ ଖାଇଦେଲୁ ହେ ଭାଇ ମୋତେ ନେଇଯାଉ ମାନେ ଝିଅ ପାଇଁ ବି ଟିକେ ରଖିଲେନି ନା ସେ ଉଠିକି ସକାଳୁ କାନ୍ଦିଲା ଯେ ମୁଁ କହିଲି ମୁଁ ଖାଇଦେଇଛି ମାନେ ଆପଣ ଖାଇବାକୁ ଭାରି ବୋଧେ ଭଲ ପାଆନ୍ତି ବହୁତ ଭଲ ପାଏ ଖାଇବା ପାଇଁ ସେମିତି ହେଇଛି ଖାଇବି ସକାଳୁ ଉଠିଲେ ଆପଣ କ'ଣ ଖାଆନ୍ତି ସକାଳୁ ଉଠିଲେ ସେମିତି କିଛି ନାହିଁ ଯାହା ମିଳିଲା ଖାଇ ଖରାବେଳେ ଖରାବେଳେ ଭାତ ଡାଲି ଡାଲମା ଯାହା ମିଳିଲା ଖାଆନ୍ତି ରାତିରେ ରୁଟି ହଉ ନହେଲେ ସଜ ଭାତ ହଉ ଯାହା ସଜ ଭାତ ବି ଖାଇଦିଅନ୍ତି ମାଛ କେତେ ପିସ୍ ଖାଇପାରିବେ ମାଛ ୱାନ୍ ପିସ୍ ୱାନ୍ ପିସ୍ ତାହେଲେ ତ ଆପଣ କେଉଁଠି ଅଧିକ ଖାଉଛନ୍ତି ଆପଣ ୱାନ୍ ସଦାବେଳେ ପାଟିଟା ଚାଲୁଥିବ ନା ଘରେ ମାନେ ଯାହା ଜଳଖିଆ ଥାଉ ମାନେ ସଦାବେଳେ ପାଟି ଚକୋଲେଟ୍ ହଉ ଯାହା ହଉ ପାଟିରେ ବସିଥିବ ପାଟି ଚାଲୁଥିବା ଦରକାର ମାନେ ଭାଉଜ ଆମର ଭାରି ଖାଦ୍ୟପ୍ରେମୀ ତାହେଲେ ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବେ ଟ୍ୟାଲେଣ୍ଟ ଗୀତ ଗାଇବି କାହା ପାଇଁ କାହା ପାଇଁ ନା ଏମିତି ଖୁସିଟି ଗୋଟେ ଆଉ ଭାଇଙ୍କ ପାଇଁ ଗାଇବିନି ହଁ ଭାଇଙ୍କ ପାଇଁ ଗାଇବି ଆଉ ଆମ ଦିଦି ଗୋଟେ କହିଥିଲେ ସେ ଆସିପାରିଲେନି ତାଙ୍କ ଦେହ ଖରାପ ବୋଲି ତାଙ୍କ ପାଇଁ ଗାଇଦେବେ ଗୋଟେ ହଉ ଚାଲ ଷ୍ଟାର୍ଟ ଏଇଟା ଦିଦିଙ୍କ ପାଇଁ ଗାଉଛି ତାପରେ ଗୋଟେ ଗାଇବେ ସ୍ୱାମୀଙ୍କ ପାଇଁ ଆଜ୍ଞା ତାପରେ ଶାଶୁଙ୍କ ପାଇଁ ଗାଇବେ ନା ଶାଶୁଙ୍କ ପାଇଁ ହଁ ଗାଇବି ଆଉ ଆଉ ଆପଣଙ୍କର ସେ ଯେଉଁ ଦେଢ଼ ଶାଶୁ ଯେଉଁ ଥିଲେ ସେ ଯେଉଁ ଦୂରରେ ସେ ଯେଉଁ ଆଉ କାହା ପାଇଁ ଗାଇପାରିବେନି ନଣନ୍ଦ ପାଇଁ ନଣନ୍ଦ ପାଇଁ ନଣନ୍ଦ ପାଇଁ ଗୋଟେ ଗାଇବେ ତ ହଁ ଆଉ ଆମ କ୍ୟାମେରାମ୍ୟାନ୍ ପାଇଁ ଗୋଟେ ଗାଇବେ ନା ସମସ୍ତଙ୍କ ପାଇଁ ଗାଇବି ମୋ ପାଇଁ ଗୋଟେ ଗାଇବେ ଆଜ୍ଞା ଆପଣ ମୁଁ ଗୋଟେ ଚେୟାର ନେଇ ଆସେ ନା କାହିଁକି ନା ଆପଣ ତ ଟୋଟାଲି 152 ଗୀତ ଗାଇବେ ମୁଁ ଏଠି ଚେୟାରରେ ବସିଯାଏ ଏଇଠି ଏଠି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗୀତ ଗାଇଦେବି କେହି ଯେମିତି ଆଉ ଆସିପାରିବେନି ଏଠିକି ଆଉ ମାନେ ଏଇ ସମସ୍ତଙ୍କ ପାଇଁ ଆପଣ ଗୋଟେ ଗୋଟେ ଗୀତ ଗାଇବେ ଗୀତ ଗାଇଦେବି ହଉ ଗାଆନ୍ତୁ କେତେଟା ଗୀତ ଗାଉଛନ୍ତି ଗାଆନ୍ତୁ ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ ଫଗୁଣରେ ଫଗୁଣ ରଙ୍ଗ ଆଣିବୁ ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ ରଙ୍ଗ ଖେଳିବାକୁ ଭଲ ସେ ପାଏ
ସେ ଖେଳିଲେ ରଙ୍ଗ ମତେ ରଙ୍ଗାଏ। ଏଇଟା କାହା ପାଇଁ ଥିଲା? ଏଇଟା ଆମ ଦିଦିଙ୍କ ପାଇଁ। ଦିଦି ତମ ପାଇଁ ଗୋଟେ ଭୁଲ ଭାଲ ଗୀତ ଗାଇଛନ୍ତି ହେଲା, ସରି ଦିଦି। ହଁ ସରି ଦିଦି। ଏବେ ଆପଣ କାହା ପାଇଁ ଗାଇବେ? ସ୍ୱାମୀଙ୍କ ପାଇଁ। ଷ୍ଟାର୍ଟ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋବିତି ଏ ଜୀବନ ମୋହର। ବହୁତ ବଢ଼ିଆ, ଥ୍ୟାଙ୍କ ୟୁ। ଖୁଲମ ଖୁଲମ ଜୁଲମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି କାଟି ସବୁ ବୁଲି ଆଉ ବହୁ ବହୁ ତମ ପାଇଁ ବୁଲ ଗିର ଗିର। ଆରେ ହିରୋ ହେଇ ତୋର ଲାଇଫରେ କେବେ ଆମ ଶୋକୁ ଆମେ ଏଇଠି ୱାଇଣ୍ଡ ଅଫ୍ କରିବୁ। ଦେଖା ହବ ନେକ୍ସଟ ଏପିସୋଡ଼ରେ। ନେକ୍ସଟ ଏପିସୋଡ଼ରେ ମଧ୍ୟ ମୁଁ ଏଇ ଗାଁରେ ଥିବି, ଆଉ ଏଇ ଗାଁରେ ଆହୁରି ବହୁତ ସାରା ଟ୍ୟାଲେଣ୍ଟ ବି ମଧ୍ୟ ଥିବ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରହିବା ସହିତ ଆମ ଶୋ ଦେଖନ୍ତୁ, ଆଉ କହୁଥାନ୍ତୁ କିଏ ଜିତେ କିଏ ହାରେ। କିଏ ଜିତେ କିଏ ହାରେ ମିନିଟ୍ ଟୁ ୱିନ୍।